ଦେଖନ୍ତୁ ଆମ ପୁରୀର ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କୁ ଡକାଯାଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଚେତେଇ ବି ଦେଉଛୁ, ଯେଉଁ ପ୍ରସଙ୍ଗକୁ ନେଇକରି ଆଜି ପୁରୀ ସହର ଜନସାଧାରଣମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି, ସେ ପ୍ରସଙ୍ଗ ହେଉଛି ଜଗନ୍ନାଥ ମନ୍ଦିରର ଶୃଙ୍ଖଳିତ ଦର୍ଶନ ଚାରିଦ୍ୱାର ବାଟେ, ଯେଉଁଟାକି ଦୀର୍ଘ ଦିନ ହେଲା ରେଗୁଲାର ଚାଲିଥିଲା। ଯେବେଠୁ କରୋନା ମହାମାରୀ ଆସିଲା, ସେ କରୋନା ମହାମାରୀ ବେଳେ ଯେଉଁ କବାଟ ବନ୍ଦ ଥିଲା, ଦର୍ଶନ ବନ୍ଦ ହୋଇଗଲା, ତା'ପରେ ପରେ ଜିଲ୍ଲା ପ୍ରଶାସନ ଗୋଟିଏ ଦ୍ୱାର ବାଟେ, ସିଂହଦ୍ୱାର ବାଟେ ଭକ୍ତମାନଙ୍କୁ ଛାଡ଼ିଲା। ସେ ପ୍ରକ୍ରିୟା ଆଜି ଯାଏଁ ବି ଚାଲିଛି। WHO କହିସାରିଲାଣି ଆଉ କରୋନା ମହାମାରୀ ନାହିଁ, କରୋନା ହଟିଗଲାଣି, ଦେଶରୁ ପୃଥିବୀରୁ ପଳାଇଲାଣି, କିନ୍ତୁ ସେବେଠୁ ତିନି ଦ୍ୱାର ବନ୍ଦ କରିକି ଭକ୍ତମାନଙ୍କୁ ଛାଡ଼ୁନାହାନ୍ତି। ଏ ବହୁତ ଭୋର ନ୍ୟାୟ କଥା ଏଇଟା। ଏହି ପ୍ରସଙ୍ଗ ରଥଯାତ୍ରା ମିଟିଂରେ ମୁଁ ଉଠାଇଥିଲି, ବାରମ୍ବାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ଆଉ ଥରେ ବି ମଝିରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏ ବିଷୟ ବି ଚର୍ଚ୍ଚା ହୋଇଥିଲା। ସେ କହିଥିଲେ ରଥଯାତ୍ରା ପରେ ପରେ ଆମେ ନିଶ୍ଚିତ ଭାବରେ ବିଚାର କରିବୁ, ଦୁଆର ଫିଟେଇବୁ। ରଥଯାତ୍ରା ଯିବା 15 ଦିନ ହୋଇଗଲା, ସେ କଥା କୌଣସି ପ୍ରକାର ଫାଇନାଲ୍ କଲେ ନାହିଁ କିମ୍ବା ଦୁଆର ଫିଟେଇଲେ ନାହିଁ। ଯେଉଁଭଳି ଭାବରେ ପୁରୀ ସହରର ଜନସାଧାରଣ, ବିଶେଷ କରି ବୟସ୍କମାନେ, ମାଆମାନେ, ଯେଉଁମାନେ ରେଗୁଲାର ଯାଆନ୍ତି ଦର୍ଶନ କରିବାକୁ, ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ମୋର ଆପଣ ମିଡ଼ିଆ ଭାଇମାନେ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଦୟାକରି ପୁରୀ ସହର ଜନସାଧାରଣଙ୍କ ପାଇଁକା, ଭକ୍ତଙ୍କ ପାଇଁକା ଦୁଆର ଫିଟେଇ ଦିଅନ୍ତୁ। କିଏ ମହାଦେବ ଏଠିକି ଯିବ, କିଏ ତା ପୁଅର ବ୍ରତଘର କରିବା ପାଇଁ ନିମନ୍ତ୍ରଣ କାର୍ଡ଼ଟେ ଦେବାକୁ ଯିବ, କିଏ ତା ଝିଅ ବାହାଘର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ଟେ ଦେବାକୁ ଯିବ, ସିଏ କ'ଣ ମାର୍କେଟ ଛକରୁ ଲାଇନ୍ରେ ଆସିବ? ତେଣୁ ବାସ୍ତବବାଦୀ ହେବାକୁ ମୋର ଅନୁରୋଧ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଡିସିସନ୍ ମେକର, ତାଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଦୟାକରି ଦୁଆର ଫିଟେଇ ଦିଅନ୍ତୁ। ନଚେତ୍ ଲୋକେ ସଚେତନ ହେଲେଣି, ସଜାଗ ବି ହେଲେଣି, ଆଗାମୀ ଦିନରେ ପୁରୀ ସହର ଲୋକ ଦାଣ୍ଡକୁ ଓହ୍ଲାଇବେ, ତା'ର ପରିଣାମ ଯାହା ଘଟିବ ମୁଁ ସେଥିରେ ଦାୟୀ ରହିବିନି। ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯଦି ଏହାର ସମାଧାନ ନ କରନ୍ତି, ଆମ ପାର୍ଟି, ଭାରତୀୟ ଜନତା ପାର୍ଟି, ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବ, ମନ୍ଦିର ପାଖରେ ଗଣଧାରଣା ଦିଆଯିବ। ଶୁଣନ୍ତୁ, କାଲି ବି ମୁଁ ଜିଲ୍ଲା ପ୍ରଶାସନରେ କଥା ହେଇଛି, ମୋର 7 ଦିନ 8 ଦିନରେ ପ୍ରତ୍ୟେକ ଥର କଥା ହେଉଛି। ମିଡ଼ିଆକୁ ଶୁଣନ୍ତୁ, ମିଡ଼ିଆକୁ ମୋଟ ଶୁଣ, ମିଡ଼ିଆକୁ ମୁଁ ଆସିନାହିଁ, କିନ୍ତୁ ମୋର ରଥଯାତ୍ରା ବେଳେ ବି କଲେକ୍ଟରଙ୍କୁ ପଚରା ହେଇଥିଲା। ଏବେ 2-3 ଦିନ, ଏଇ 4 ଦିନ ଭିତରେ କଲେକ୍ଟରଙ୍କ ପାଖରେ 2-3 ଥର ବି ମୁଁ କଥା ହେଇଛି, ହଁ କରିବା ଚାଲିଛି, କଥାବାର୍ତ୍ତା ଚାଲିଛି। ଶୁଣ, କାଲି ସେଇ ସହିତ ଆପଣଙ୍କୁ ଡକା ହେଲା, ଯେହେତୁ ଲୋକଙ୍କର ସାହାଯ୍ୟ ଆମକୁ ଲୋଡ଼ିଲୁ, ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଲୁ, ତେଣୁକରି ଆପଣଙ୍କ ମିଡ଼ିଆକୁ ବାଇଟ୍ ଦେବାକୁ ଆମେ ବାଧ୍ୟ ହେଲୁ। ଆମେ ଭାବିଥିଲୁ ନିଶ୍ଚିତ ଭାବରେ ପ୍ରଶାସନ ଆମର ଯେଉଁ ଚର୍ଚ୍ଚା, ସେ କ'ଣ ଖୋଲିବେ କ'ଣ ନାହିଁ, ଆମେ ଆଜି ଯାଉଛୁ ଜିଲ୍ଲାପାଳଙ୍କ ପାଖକୁ, ଏଇ ଦାବିପତ୍ର ଦେବୁ ହେଲେ ଆମ ପାର୍ଟି ତରଫରୁ, ସେ ତାଙ୍କ ସାଙ୍ଗେ ଡିସ୍କସନ୍ ହେଲା ପରେ, ସାମ୍ନାସାମ୍ନି କଥାବାର୍ତ୍ତା ହେଲା ପରେ। ଶୁଣନ୍ତୁ, ଆମେ ଲେଖିଛୁ 4 ଦ୍ୱାର ଖୋଲିବା ପାଇଁ, ଯେମିତି ପୂର୍ବରୁ ଥିଲା, ଯେମିତି ପୂର୍ବରୁ ଚାଲିଥିଲା, କିଛି ଆମର ଅସୁବିଧା ହେଉନଥିଲା। ଆମର ବହୁତ ନବକଳର ଆମେ କରିଛୁ, ବହୁତ ରଥଯାତ୍ରା ଆମେ କରିଛୁ, ପୁରୀ ସହର ଲୋକ ଆମେ, ମନ୍ଦିର ପାଖରେ ଆମର ଘର, ଆମେ ସମସ୍ତେ ପୁରୀ ସହର ଲୋକ, କିଛି ସମସ୍ୟା ନଥିଲା, ଠିକ୍ଠାକ୍ ସବୁ ଚାଲିଥିଲା। ଏବେ ଆମେ ଯାଉଛୁ ନେଇକରି ଜିଲ୍ଲାପାଳଙ୍କୁ ଦେବୁ, ଏଇଟା ସେ କ'ଣ ବିଚାର କରୁଛନ୍ତି ଆମ ଦରଖାସ୍ତ, ସେଦିନକୁ ଆମେ ଅପେକ୍ଷା କରିବୁ ଦଳ ତରଫରୁ, ସମସ୍ତେ ଦସ୍ତଖତ କରୁଛନ୍ତି, ପଢ଼ିବ ତମେ, ଶୁଣନ୍ତୁ, ଏଇ ଦଳ ତରଫରୁ ଅଛନ୍ତି, ସମସ୍ତେ ଅଛନ୍ତି।